ଏକ୍ସକ୍ୟୁଜ୍ ମି ଯାହା କହିବି ସତ କହିବି। ଜନତା ନଥିଲେ ନେତାଙ୍କର କୌଣସି ମୂଲ୍ୟ ନାହିଁ, ଶ୍ରୋତା ନଥିଲେ ବକ୍ତାଙ୍କର କୌଣସି ମୂଲ୍ୟ ନାହିଁ। ସେହି ରୀତିରେ ଯଦି କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଯଦି କୌଣସି ନାଟକ ବା ଯାତ୍ରା ପରିବେଷଣ ହେଉଛି ବା ଚଳଚ୍ଚିତ୍ର ପ୍ରଦର୍ଶନ ହେଉଛି, ସେଠି ଯଦି ଦର୍ଶକ ନଥିବେ ତା'ର କୌଣସି ମୂଲ୍ୟ ନାହିଁ। ତେବେ ଚଳଚ୍ଚିତ୍ର ଆଜି ମନୋରଞ୍ଜନର ସର୍ବୋତ୍ତମ ମାଧ୍ୟମ ହୋଇଛି। ଅନେକ ଭାଷାରେ ଚଳଚ୍ଚିତ୍ର ନିର୍ମାଣ ହେଉଛି। 1936 ମସିହାରୁ ଆଜି ପର୍ଯ୍ୟନ୍ତ ଓଡ଼ିଆ ଚଳଚ୍ଚିତ୍ର ପ୍ରଦର୍ଶନ ହେଉଛି। ବର୍ଷକୁ ହାରାହାରି 20ଟିରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ର ଦେଖାଯାଉଛି। କିନ୍ତୁ ବିଡ଼ମ୍ବନା ହେଇଛି ଯେ ଆଜି ଓଡ଼ିଶାବାସୀ ଯେଉଁମାନେ ନିଜେ ଓଡ଼ିଆ ବୋଲି ଗର୍ବବୋଧ କରୁଛନ୍ତି, ଓଡ଼ିଆ ଭାଷାକୁ ନେଇ ଓଡ଼ିଶାକୁ ନେଇ ଦୁଃଖର କଥା, ସେମାନେ ଓଡ଼ିଆ ଚଳଚ୍ଚିତ୍ର ପ୍ରତି ବିମୁଖ ହୋଇଯାଇଛନ୍ତି। ତ ସେମାନେ ଚଳଚ୍ଚିତ୍ର ଦେଖୁଛନ୍ତି କିନ୍ତୁ ଓଡ଼ିଆ ଚଳଚ୍ଚିତ୍ର ଦେଖିବା କମେଇ ଦେଇଛନ୍ତି ଏବଂ ଅନେକ ତ ବିଲକୁଲ ଦେଖୁନାହାନ୍ତି। ସେହିଭଳି ଓଡ଼ିଆ ଦର୍ଶକମାନଙ୍କ ଉପରକୁ ଆଙ୍ଗୁଳି ଉଠିଛି ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ସହିତ ଜଡ଼ିତ ପ୍ରାୟ ସମସ୍ତଙ୍କର। ପ୍ରଯୋଜକଙ୍କଠୁ ଆରମ୍ଭ କରି ନିର୍ଦ୍ଦେଶକଙ୍କଠୁ ଆରମ୍ଭ କରି ବିତରକ ଏବଂ ପ୍ରେକ୍ଷାଳୟ ମାଲିକମାନେ ମଧ୍ୟ ଅଭିଯୋଗ କରିଛନ୍ତି। ସେସବୁ ଅଭିଯୋଗକୁ ଭିତ୍ତି କରି ଏବଂ ବୁଦ୍ଧିଜୀବୀମାନେ ଯେଉଁ ଆଶଙ୍କା ପ୍ରକଟ କରିଛନ୍ତି ଯେ ଭବିଷ୍ୟତରେ ଆଉ ଓଡ଼ିଆ ଚଳଚ୍ଚିତ୍ର ବୋଧେ ତିଆରି ହେବ ନାହିଁ, ଯଦି ଦେଖିବା ଲୋକ ନ ରହିବେ ତାହେଲେ ଦେଖେଇବା ଲୋକ କେମିତି ଦେଖେଇବେ। ତେବେ ସେମିତି ଜଣେ ଅଭିଯୁକ୍ତ, ଜଣେ ଚଳଚ୍ଚିତ୍ର ଦର୍ଶକ, ତାଙ୍କ ନାଁ ହେଲା ଦେବାଶିଷ ସାମଲ, ପିତା ଜନାର୍ଦ୍ଦନ ସାମଲ, ରାମବାଗ ଯାଜପୁରର ବାସିନ୍ଦାଙ୍କୁ ଆଜି ତରଙ୍ଗ ଅଦାଲତର କାଠଗଡ଼ାକୁ ଆସିବାକୁ ପଡ଼ିବ ଆଉ ଜବାବ ଦେବାକୁ ପଡ଼ିବ ସବୁ ପ୍ରଶ୍ନର। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ଦେବାଶିଷ ସାମଲଙ୍କୁ କାଠଗଡ଼ା ଭିତରକୁ ଆସିବା ପାଇଁ ଅନୁମତି ଦେବେ। ଦେବାଶିଷ ସାମଲଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ। ଦେବାଶିଷ ସାମଲ ହାଜିର ହୋ, ଦେବାଶିଷ ସାମଲ ହାଜିର ହୋ, ଦେବାଶିଷ ସାମଲ ହାଜିର ହୋ। ଆପଣଙ୍କର ସବୁ ଫିଲ୍ମ ଷ୍ଟାଇଲ ନା ରଜନୀକାନ୍ତ ଷ୍ଟାଇଲ, ରଜନୀକାନ୍ତ ସଲମାନ ଖାନ, ଆପଣଙ୍କ ସାର୍ଟ ବଡି ଏକ୍ସପୋଜ ହବ, ଜ୍ୟାକେଟ ଆଉ ଆପଣଙ୍କର ଚଷମା, ଚଷମା ବୁଲେଇବା ଢଙ୍ଗ ବି ବଢିଆ ରଜନୀକାନ୍ତ। ସିଗାରେଟ୍ ଅଦାଲତ ଭିତରେ ନା ମୁଁ ସେଇଟା ଯେଉଁ ଫିଙ୍ଗିଦେବି, ସିଗାରେଟକୁ କହିବି ରହ ରହିବ, ମୁଁ କହିବି ମୋ ପାଟିରେ ପଶ ସିଏ ପଶିବ। ଆପଣ ଦେବାଶିଷ ବାବୁ ଜଣେ ଭଲ ଦର୍ଶକ, ଚଳଚ୍ଚିତ୍ର ଦେଖିବାକୁ ଭଲ ପାଆନ୍ତି, ଆପଣଙ୍କ ବିଷୟରେ ଆମେ ଏତିକି ଜାଣିଛୁ। ପାଞ୍ଚଟା ସିନେମା ମୁଁ ଦେଖେ ପ୍ରାୟ ପ୍ରତ୍ୟେକ ଦିନ, ସିନେମା ଦେଖିବାକୁ ଆପଣଙ୍କର ଇଚ୍ଛା ଥାଏ, ଆଗ୍ରହ ଥାଏ, ପଇସା ପତ୍ର ଅଭାବ ଦୃଷ୍ଟିରୁ ପାଞ୍ଚ ଦିନ ଦେଖେ। ଆପଣ ଜଣେ ଏତେ ଭଲ ଦର୍ଶକ, ଆପଣ ସିନେମାକୁ ଭଲ ପାଆନ୍ତି ବହୁତ ବହୁତ, କିନ୍ତୁ ଆପଣଙ୍କ ଭଳି ଦର୍ଶକମାନଙ୍କ ନାଁରେ ଅଭିଯୋଗ ହେଇଛି। ଖାଲି ସିନେମା ନୁହଁ, ସିନେମା ଅଭିନେତାଙ୍କର ଡେଟ୍ ଅଫ୍ ବାର୍ଥ ପାଖରୁ ଆରମ୍ଭ କରି ସେ କେଉଁଠି ଜନ୍ମ ହେଲେ, କିଏ କେମିତି ଆସିଲା, ଗୁଲସନ ଗବର ତା ନାଁରେ ତିନିଟା ରେପ୍ କେସ୍ ଥିଲା ଜାଣିଛନ୍ତି, ତା ବାଦ ରଜନୀକାନ୍ତ କଣ୍ଡକ୍ଟର, ଅକ୍ଷୟ କୁମାର ଗୋଟେ ହୋଟେଲରେ ପାଣି ଦେଉଥିଲା, ସେମାନେ ଆସିକି ହିରୋ ହେଇଛନ୍ତି, ସମସ୍ତେ ଆପଣ ଡିଟେଲ୍ସକୁ କହିବି ମୁଁ ସିନେମାକୁ ଭଲ ପାଉଥିବା ଲୋକଟେ। ମୁଁ ଆପଣଙ୍କ ନାଁରେ ଅଭିଯୋଗ ହେଇଛି ଯେ ଆପଣ ଜଣେ ଓଡ଼ିଆ ଲୋକ, ଓଡ଼ିଶାରେ ଜନ୍ମ ହେଇଛନ୍ତି, ହଁ, ଆପଣ ଆଦୌ ଓଡ଼ିଆ ଚଳଚ୍ଚିତ୍ର ଦେଖୁନାହାନ୍ତି, ଏ ଅଭିଯୋଗ କ'ଣ ସତ? ଏବେ ଦେଖୁନାହିଁ, ଏବେ ଦେଖୁନାହାନ୍ତି, ମୁଁ ଆଗରୁ ଦେଖୁଥିଲି ତୁଣ୍ଡବାଇଦ, ତୁଣ୍ଡବାଇଦ, ସୁନା ଚଢ଼େଇ, ଆଚ୍ଛା ସୁନା ଚଢ଼େଇ, ତାପରେ ଶେଷ ଶ୍ରାବଣ, ଏସବୁ ସିନେମା ମୁଁ ଦେଖିଛି, ଧଉଳି ଏକ୍ସପ୍ରେସ୍ ଦେଖିଛି, ଆଉ ତାପରେ ଅ ଆକାରେ ଆ ଦେଖିଛି, ଏଇଟା ବୋଧେ ଆର୍ଟ ଫିଲ୍ମ, ହଁ ମୁଁ ଭଲ ସିନେମା କଥା କହୁଛି, ମୁଁ ଦେଖିଛି, ଏବେ କାହିଁକି କଥାନ୍ତର ଦେଖିଛି, ଏବେ କାହିଁକି ଦେଖୁନାହାନ୍ତି? ଓଡ଼ିଆ ସିନେମା ଦେଖୁଛି ମୁଁ, ମାନେ ଓଡ଼ିଆ ସିନେମା ମୁଁ ଦେଖୁଛି, ମାନେ ଗଲା ପାଞ୍ଚ ବର୍ଷ ଭିତରେ ଯେଉଁ ସିନେମା ହେଇଛି ତା 12 ବର୍ଷ ଭିତରେ ଓଡ଼ିଆ ସିନେମା କରୁନା, ଦୁଇ ତିନିଟା ଛାଡ଼ିଦେଲା ପରେ, ସେଗୁଡ଼ା ତ ଓଡ଼ିଆ ସିନେମା, ଆପଣ କ'ଣ ଯୁକ୍ତି କରୁଛନ୍ତି? ମାନେ ନା ଲେଖେଇଦେବ ଓଡ଼ିଆ ଆଉ ନା ତମେ ଓଡ଼ିଆ ହେଇଗଲ ଆଉ, ସିନେମା ତେଲୁଗୁରେ ମୁଁ ଆଗରୁ ଦେଖିସାରିଛି। ତେଲୁଗୁରେ ଆପଣ ସିନେମା ବି ଦେଖ, ସେଗୁଡ଼ା ସବୁ, ହଁ କେଉଁଠି ଦେଖୁଛନ୍ତି ଆପଣ? ତେଲୁଗୁ ପୃଥିବୀଟା ପରବର୍ତ୍ତମାନ ଏଡ଼ିକିଟେ, ଏଡ଼ିକିଟେ ପୃଥିବୀ, ତମର ଭାଇ ଆମେରିକା ଫାମେରିକାରେ ଅଛନ୍ତି କି? ନାଇଁ, ଆମର କି ଏଇ କ୍ଷଣ ଦେଖେଇବି ତମକୁ ଆମେରିକାରେ ସେ କ'ଣ କରୁଛି,
3G ନେଟ୍ ନଗେଇଦେବି ସାଙ୍ଗେ ସାଙ୍ଗେ ତମ ଭାଇ ସହିତ କଥାବାର୍ତ୍ତା। ଆପଣ ଇଣ୍ଟରନେଟ୍ ବି ବ୍ୟବହାର କରୁଛନ୍ତି? ବାସ୍ ତାମାନେ ଯୁଗଟା ବର୍ତ୍ତମାନ ଏଡିଗିଟେ ହେଇଗଲାଣି। ତମେ କହୁଛ ତେଲୁଗୁ ସିନେମା ଦେଖୁଛ, ଆପଣ ତେଲୁଗୁ ସିନେମା ବୁଝିପାରୁଛନ୍ତି? କଳାର ଗୋଟେ ଭାଷା କ'ଣ? କଳାକାର ଯିଏ ଅଭିନୟ କରିବ, ଯିଏ ଗୀତ ଗାଇବ, ସେ ଭାଷା କ'ଣ? ସୁର ଦେଖ, ତାର ଅଭିନୟରେ ଚାତୁରୀ ଦେଖ। ଗୋଟେ ସିନେମାରେ ମୁଁ ବର୍ତ୍ତମାନ ଆପଣଙ୍କୁ କହୁଛି, ହିରୋ ହିରୋଇନ୍କି ଯାଇ କହୁଛି, ଇଣ୍ଡ୍ରୁମେଣ୍ଟ ଲେଖନ୍ତୁ କୋଡ଼ରେ ଆଡ୍ରୁମ୍ ଲେଖନ୍ତୁ ପରେ କୋଡ଼ରେ ଇନୋର ଇନ୍ଦ୍ରା ବୋଲି ଦକ୍ ଦକ୍ ବୋଲି ଆନ୍ଦେ ତାମାନେ ମୁଁ ବି ବୁଝି ନାହିଁ। ମୁଁ ବି ଯାହା କହୁଛି ଏଇଟା ବି ଭାଷା ନୁହଁ, ମାନେ ମୋର ବୁଝିବା ଭାଷାରେ ସେ ଏମିତି କହିଲା। ତାମାନେ ତୁ କେମିତି ମୋ ମନ କଥା ବୁଝୁନୁ? ସବୁଦିନ ତତେ କହୁଛି ମୁଁ ତତେ ଭଲ ପାଏ ବୋଲି, ମୋ ହୃଦୟରେ ଧକ୍ ଧକ୍କୁ ଦେଖ, ଧକ୍ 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 ସବୁବେଳେ ତରି ନାହିଁ, ସେ କହୁଛି ତତେ ମୁଁ ଭଲ ପାଏ। ବୁଝିବା ଦରକାର କି? କାନ୍ଦୁଛନ୍ତି, ତମେ ଜାଣିବ କ'ଣ ଗୋଟେ ଦୁଃଖ ପରି। କିନ୍ତୁ ସିଏ ଯେଉଁ କାନ୍ଦିବାର ଢଙ୍ଗ, ତାଙ୍କୁ ଯେଉଁ ଦେଖେଇବାର ଢଙ୍ଗ, ସିଏ ଯେଉଁ ସିନେମା କରୁଛନ୍ତି, 80 କୋଟି ଟଙ୍କା ଖର୍ଚ୍ଚ କରି କରୁଛନ୍ତି, 300 କୋଟି ଟଙ୍କା, 400 କୋଟି, ମାନେ କୋଟି ଗୁଡ଼ାକୁ ସେ ଏମିତି କରୁଛନ୍ତି ଯେମିତି ଚାରଣୀ, ସେମିତି କରି ସିନେମା କରୁଛନ୍ତି। ସେ ସିନେମାକୁ ମୁଁ ଦେଖିସାରିଲା ପରେ ସିଏ 300 କୋଟି ଟଙ୍କା ଖର୍ଚ୍ଚ କରିଥିବେ, ତମେ କହିବ 30 ଲକ୍ଷରେ ଆମେ ତାକୁ କରିବୁ, ଏବଂ କହିବେ ଏଇଟା ଆମ ସିନେମା, ଓଡ଼ିଆ ସିନେମା, ତମେ ଆକୁ ଦେଖ। ମୁଁ ଦେଖିବି କି? ନାଇଁ ନାଇଁ, ଏଠି ସାମର୍ଥ୍ୟର କଥା ଅଛି, ଏତେ ପଇସା ଖର୍ଚ୍ଚ କରି ଏମାନେ କରିପାରୁନାହାନ୍ତି। ତମେ ତମ ଭଳିଆ କର, ଆମ ଓଡ଼ିଶାରେ ଏତେ ଖର୍ଚ୍ଚ ହେବା ଦରକାର ନାହିଁ, ଗାଁକୁ ପଳାଅ, ଚାଳ ଘରେ, ଚାଳ ଘର ଝିଅ, ଧନୀ ଘର ପୁଅ, ଗାଁ ଜମିଦାର ପୁଅକୁ ଭଲ ପାଉଛି, ସେ ପ୍ରେମର ଘଟଣା ବୋଲି ଅଛି ନୀଳ ମାଷ୍ଟ୍ରାଣୀ, ସୁନ୍ଦର ଝିଅଟେ, ଗାଁର ମାଷ୍ଟ୍ରାଣୀ ଥିଲା, ବଡ଼ ଘର, ଖାନଦାନିଆ ବ୍ରାହ୍ମଣ ଘର ଝିଅ, ଧୋବା ଟୋକାକୁ ବାହା ହେଇ ପଡ଼ିଲା, ଗାଁରେ ଚର୍ଚ୍ଚା ପଡ଼ିଲା, ତାକୁ ଘରୁ ବାହାର କରିଦେଲେ। ଭାଇର ଯେତେବେଳେ ବାହାଘର ହେଲା, ସେ କହିଲା ମୋ ଭାଉଜର ମଙ୍ଗଳ ପାଠ, ଏଇ ଯେଉଁ ବାହାଘର ଦିନ ଯେଉଁ ବାହା ପାଠ ନା ମଙ୍ଗଳ ପାଠ, ସେଇଟା ମୋତେ ଧୋଇବା ନାଗି ଦିଅ। ଭାଇକି ଆସିକି କହିଛି ତୁ ଆସିକି ନେଲେ ଯାଇକି ମୁଁ ପାଠ ଦେବି। ସୁନ୍ଦର କାହାଣୀ, ଘୋ ହୋ ହେଇ କାନ୍ଦିବେ, ଆମ ଓଡ଼ିଆରେ କାହାଣୀ ନାହିଁ। ୟା ନାଗି କ'ଣ ଖର୍ଚ୍ଚ ଦରକାର ସାର୍ କହୁନାହାନ୍ତି? ୟା ନାଗି କ'ଣ ୟୁରୋପ ଆମେରିକା ଯିବା ଦରକାର ନା? ମୁଁ କହୁଛି ହାଇ ପାଇଦେ। ଆରେ ତମ ଟେକ୍ନିକ୍ଟାକୁ ଦେଖ, କ୍ୟାମେରା ଗୋଡ଼ ପାଖରେ ରଖ, ମୁଣ୍ଡ ପାଖରେ ରଖ, ତାକୁ ତମେ ଉପସ୍ଥାପନ। ତୁଣ୍ଡ ବାଇଦ ଦେଖିଛନ୍ତି ସିନେମା? ନାଇଁ ମୁଁ ଦେଖିନି। ଦେଖନ୍ତୁ, ଦେଖିଲା ପରେ କହିବେ ଇଏ ସିନେମା। ପରୁଗୁ ମୁଁ ଦେଖିଛି, ମୁଁ ଉଭୟ ସ୍ଥାନୁ ନେନୁ ଦାନ୍ତୁ ମୁଁ ଦେଖିଛି, ପରୁଗୁ ମୁଁ ଦେଖିଛି, 7G ବୃନ୍ଦାବନ କଲୋନୀ ଦେଖିଛି, ହେପି ଦେଖିଛି। ସିଏ ସିନେମାକୁ ମୁଁ ଦେଖିସାରିଲା ପରେ ସେ ସିନେମାକୁ ଏମାନେ ଆସିକି କରିବେ, କଦଳୀ, ଛେନା, କପୁର, ବଜାରୀ, ଛତରା, ଏଗୁଡ଼ା କ'ଣ ତାଙ୍କ ଭଳିଆ କରିପାରିବ କି? ଦେନ୍ ମୁଁ କାହିଁକି ଦେଖିବି? ନାଇଁ ଆପଣ ବହୁତ ସିନେମା ଦେଖିଛନ୍ତି, ପୁରୁଣା ସିନେମା ବି ଦେଖିଛନ୍ତି, ଯାହା ଆପଣ କହୁଛନ୍ତି କ'ଣ କ'ଣ ମୁଁ ନଦେଖି? ଆପଣଙ୍କ ନାଁରେ ଅଭିଯୋଗ ହେଲା ସପୁନ ସାଗର। ଚିନ୍ତା କର, ଆମ ଓଡ଼ିଶାର ସିନେମା ବାଦଶାହ କିଏ କହିଲେ ତାଙ୍କ ନାଁ? ପ୍ରଶାନ୍ତ ନନ୍ଦ, ପ୍ରଶାନ୍ତ ନନ୍ଦ, ତାଙ୍କ ସ୍ୱପ୍ନଟା ସାଗର ଭଳିଆ ସେ ଦେଖିଲେ, ସ୍ୱପ୍ନ ସାଗର କରି, ଏ ପାଣିରେ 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 ପାଣି ଚାଲେ ଯିବା ଆଣି ବାଟଇ ଭାଇ ଯାଉଛ କାଇଁ। ସେ ସଙ୍ଗୀତ ଦେଖ, ସେ ସିନେମା ଦେଖ, ସାଗର ଭଳିଆ ଯିଏ ସ୍ୱପ୍ନ ଦେଖିଛନ୍ତି। କାଇଁ ଆଜି କ'ଣ ଚଳଚ୍ଚିତ୍ରରେ ସ୍ୱପ୍ନ ନାହିଁ? ନାଳ ଭଳିଆ ବି ସ୍ୱପ୍ନ ଆଙ୍କର ନାହିଁ, ଗାଁ ମୁଣ୍ଡ ନାଳ, ଯୋଉଠି ସାରିକି ନୁକ ଧୁଅନ୍ତି ସେ ସ୍ୱପ୍ନ ବି ନାହିଁ। ସାମଲ ବାବୁ, ଆପଣ ଜଣେ ସିନେମା ପ୍ରେମୀ, ଚଳଚ୍ଚିତ୍ର ପ୍ରେମୀ, ଆଜିର ସିନେମାରେ ହୁଏତ କିଛି ସ୍ୱପ୍ନ କମ୍ ରହିଯାଉଛି, କିନ୍ତୁ ଆପଣ ତାକୁ ଏତେ କଦର୍ଥ କରି କହିପାରିବେନି ଯେ ସେ ସିନେମା ବହୁତ ଭଲ, ଏ ସିନେମା ଏକଦମ ଖରାପ। ଆପଣ ଯେଉଁ ଭାଷାରେ କହୁଛନ୍ତି ସେ ଭାଷାରେ ଆପଣ କହିପାରିବେନି, କ'ଣ ଅସୁବିଧା ଅଛି? ଆହୁରି ଖରାପ ଭାଷା ନଗେଇବା କଥା, ଆପଣ ଏଇଠି ଗୋଟେ ଅଦାଲତକୁ ଡାକିଛନ୍ତି। ଆପଣ ସ୍ପଷ୍ଟ କରନ୍ତୁ କ'ଣ ଅସୁବିଧା ଅଛି? ଆଜିର ସିନେମା ଆପଣ ଦେଖୁନାହାନ୍ତି, ହିନ୍ଦୀ ସିନେମା ଦେଖୁଛନ୍ତି, ତେଲୁଗୁ ତାମିଲ ସିନେମା ଦେଖୁଛନ୍ତି। ଆକ୍ଚୁଲି 2-3 କଥା ଅଛି, ଆପଣ ମୋବାଇଲରେ ପଇସା ପକେଇ କାର୍ଡ଼ ପକାଉଛନ୍ତି, 2 ପ୍ରକାର ମୋବାଇଲରେ କାର୍ଡ଼ ପକାଉଛି, ଗୋଟେ ପୋଷ୍ଟପେଡ଼, ଗୋଟେ ପ୍ରିପେଡ଼। ହଁ, ପ୍ରିପେଡ଼ ମାନେ ଆଗୁତୁରା ପଇସା ଦେବେ, ପୋଷ୍ଟପେଡ଼ ମାନେ ମାସ ଲାଷ୍ଟକୁ ଦେବେ। ପ୍ରିପେଡ଼ ଆପଣ ଦେଉଛନ୍ତି 120 ଟଙ୍କାର କାର୍ଡ଼ ଗୋଟେ ପକେଇଲେ, ମାନେ ଆପଣ 120 ଟଙ୍କାରୁ 118 ଟଙ୍କା ରହିଲା, 118 ଟଙ୍କାର ହିସାବ ଆପଣଙ୍କ ପାଖରେ ଅଛି। ଯଦି ହଠାତ୍ କି 40 ଟଙ୍କା କଟିଯିବ, ଆପଣ ଶୋଧିବେ କାହୁ? ଶୋଧିବେ କମ୍ପାନୀକୁ। ତା ମାନେ ତମେ ଆମକୁ ତିଆ ଭାବିଛ, ଆଗୁତୁରା ପଇସା ପକେଇ ଦେଇଛ ବୋଲି ଖାଇଗଲ, 10 ମିନିଟ୍ ଭିତରେ ପକାଅ, ନହେଲେ ମା ଭଉଣୀ ଏକ କରିଦେବି, ଫୋନ୍ରେ ଶୋଧିବ କଷ୍ଟମର କେୟାରକୁ। ପୋଷ୍ଟପେଡ଼ ଯଦି କରୁଛ, ମାନେ ମାସ ଯାକ କଥା ହେଇ ସାରିଲା ପରେ ଯଦି ପଇସା ଦେବା କଥା ଆସୁଛି, ସେତେବେଳେ ଗୋଟେ କଥା ହେଉଛି, ମୁଁ 120 ଟଙ୍କାର ଖଣ୍ଡେ କଥା କହି ତମେ କ'ଣ 1140 ଦେଇଛ, ବିଲ୍ ଦେବି ନାହିଁ, କେସ୍ କର। ତାମାନେ ପ୍ରିପେଡ଼ ଆଗୁତୁରା ଦେଇଦେବା ଦ୍ୱାରା ସେମାନେ ମନମାନି କରିପାରିବେ, ଯଦି କାମ ସରିଲା ପରେ ପଇସା ତମେ ଦେବ ତାହେଲେ ସେଟାକୁ ମନମାନି ତମେ କରିପାରିବ। ଓଡ଼ିଆ ସିନେମା କରୁଛନ୍ତି, ତାକୁ ଥରେ ପୋଷ୍ଟପେଡ଼ କଲ, ସିନେମା ଦେଖିସାରିଲା ପରେ ଲୋକ ପଇସା ଦେବେ, କୋଇ ଯଦି ପଇସା ଦେବ ସେଠି ହଲ୍ଲେ ମୁଁ ଜାଣିବି ଠିକ୍ ସିନେମା କରୁଛନ୍ତି ମାନେ, ମାନେ କ'ଣ ଭୁଲ? ଆଗୁତୁରା ପଇସା ଦେଇଦେବ, ତାପରେ ଗଲାକୁ ଭିତରେ ମଣିଷ ଦେଖିବେ ସେ ସିନେମା ସିନେମା କରୁଛନ୍ତି ମାନେ, କ'ଣ ଅସୁବିଧା ଅଛି? କ'ଣଟା ସୁବିଧା ଅଛି? ଟାଇଟାନିକ ଗୋଟେ ସିନେମା, ସେଠାରେ ଖର୍ଚ୍ଚ ହେଇଛି 1200 କୋଟି ଟଙ୍କା। କେତେ? 1200 କୋଟି। ସମୁଦ୍ର ଗୋଟେ କରିଛନ୍ତି ଜାଣିଛନ୍ତି, 25 ଏକର ଜମି ତାଡ଼ିକି ଗୋଟେ ସମୁଦ୍ର କରାହେଇଛି, ସେଇଠି ଟାଇଟାନିକ ସୁଟିଂ ହବ ବୋଲି।
ମାନେ 25 ଏକର ମାନେ ଭୁବନେଶ୍ୱରଟା ଖଣ୍ଡେ ହେଇଯିବ ବୋଧେ ଆପଣଙ୍କର ଭୁବନେଶ୍ୱର ବୋଧେ 25 ଏକର ହବ ସେମାନଙ୍କ ବଜେଟ ବହୁତ 2012 ସିନେମା କରିଛନ୍ତି ପୁରା ମାଟି ଉଠୁଛି ପଡ଼ୁଛି ନିଆଁ ଖସୁଛି ପୃଥିବୀ ଫାଟୁଛି ସିନେମା କରିଛନ୍ତି ଯେ ସେ ସିନେମା ତମେ କରିବ 20 ଲକ୍ଷ ଟଙ୍କାରେ 25 ଲକ୍ଷ ଟଙ୍କାରେ 60 ଲକ୍ଷ ଟଙ୍କାରେ ଦେଇ କହିବ ଆସିକି ଆମ ସିନେମା ଦେଖ କାହିଁକି ଦେଖୁନ ସିଏ ଗୋଟେ ସିନେମା କରିଥିଲେ କୋଇ ମିଲା ନାହିଁ ବାହାର ଗ୍ରହରୁ ଆସି ତମେ ତାକୁ କରିବ ବେ କୋଇ ମିଲା ନାହିଁ ତ କର ନାହିଁ କାହିଁକି କରିବ ଓଡ଼ିଆ ସମ୍ମାନ ଟିକି ଆମ ପ୍ରେଷ୍ଟିଜ ଟିକି କାହିଁକି ସାରିବୁ ମତେ କହିଲୁ ନାଇଁ ନାଇଁ ଆପଣ ତ ଦେଖୁନାହାନ୍ତି ଆପଣ ଅନେକ ଲୋକଙ୍କୁ କହୁଛନ୍ତି ଯେ ଓଡ଼ିଆ ସିନେମା ଦେଖ ନାହିଁ ୟାଦରେ କିଛି ନାହିଁ କ'ଣ ନାହିଁ କ'ଣ ଅସୁବିଧା ଯଦି ମୋତେ ଜଣେ ଆସିକି ପଚାରିବେ ରେ ଭାଇ ଏଇ ସିନେମାଟା ପଡ଼ିଛି ମୁଁ ଦେଖିବା ଲାଗି ଯିବୁ କାହିଁ ସୁଧୁ ଦେଖିନି ସେ ସିନେମା ତାର ଅରିଜିନାଲଟା ମୋ ପାଖରେ ଅଛି ନେଇଯା ଇଏ ସିନେମା ପକେଇକି ଦେଖେ ସେଭେନ୍ ଜି ବୃନ୍ଦାବନ କଲୋନୀ ଦେଖେ ଏଟା ନେଇ ମଗଧିରାଜ ଦେଖେ ମର୍ଯ୍ୟାଦା ରମଣ ଯାଇକି ଦେଖେ ୟାଠାରୁ 100 ଗୁଣ ଭଲ ସେମାନେ କରିଛନ୍ତି ହିନ୍ଦୀରେ ଡବିଂ ହେଇକି ଆସୁଛି ଓଡ଼ିଆରେ ଡବିଂ ହେଇକି ଆସୁଛି ଦେଖେ କାହିଁକି 70 ଟଙ୍କା ଖର୍ଚ୍ଚ କରିକି ସେ ସିନେମା ଦେଖିବା ନାଗି ଯିବୁ 10 ଟଙ୍କା ଖର୍ଚ୍ଚ କରିକି ସିଡ଼ି ଗୋଟେ କିଣି ଆଣେ ତୁ ଦେଖିବୁ ତୋ ସ୍ତ୍ରୀ ଛୁଆ ପିଲା ଦେଖିବେ ତୋ ଯେତେବେଳେ ମନ ଗୁଡ଼େ ହେବ ଆଉଥରେ ଦେଖିବୁ ମୁଁ କହିବାଟା ଭୁଲ କି ନାଇଁ ନାଇଁ ପଇସା ଯେତେବେଳେ ବେଶୀ ହେଉଛି ଗ୍ରାଞ୍ଜିଓର ବେଶୀ ରହିବ ପଇସା ଯେତେବେଳେ କମ୍ ହେଉଛି କମ୍ ରହିବ କରିବନି ପଇସା କମ୍ ହେଉଛି କର ନାହିଁ ଯଦି ବି କରୁଛ ଓଡ଼ିଆ ସିନେମା କର ମତେ ଖାଲି ଗୋଟେ କଥା କହିବି ଓଡ଼ିଆ ସିନେମା ଏଇଟା ଓଡ଼ିଆ ଭାଷାର ସିନେମା ହଁ ଆପଣଙ୍କ ସ୍ତ୍ରୀ ବାହା ହେଲା କେତେ ବର୍ଷ ହେଲାଣି ବାହାଘର ହେଇଗଲାଣି 8-10 ବର୍ଷ ହେଇ ଆପଣଙ୍କ ସ୍ତ୍ରୀ ଆଜି ପର୍ଯ୍ୟନ୍ତ ରଜନୀଗନ୍ଧାରେ ଏମିତି ଗୁଚ୍ଛା ଆପଣଙ୍କ ତାଙ୍କ ଜଟରେ ନଗେଇଛନ୍ତି ଥରେ ମୁଣ୍ଡରେ କ'ଣ ଫୁଲ ମାରନ୍ତି ଆମର ଓଡ଼ିଆରେ ମଙ୍ଗଳସୂତ୍ର ଆମର ବାହାଘର ମଙ୍ଗଳସୂତ୍ର ପିନ୍ଧେଇ ଦେନେ ବାହାଘର ହୁଏ ନାଇଁ ନାଇଁ ସେଇଟା ସାବିତ୍ରୀ ଉଆସ ଦିନ ସେଇ ଏଇ ଯୋଉ ବିରି ଚଲାନ୍ତି ସେଇଟାର ଜହ୍ନ ଦେଖିକି ଆମର ଏଇଠି ଘଟଣା ଅଛି କି ସେଇଟା ତ ବମ୍ବେର ଟ୍ରାଡିସନ କୋଉ ହିସାବରେ ତମେ କରୁଛ ଓଡ଼ିଆ ସିନେମାରେ ମତେ କହିବ ସଲେ ଫିଲ୍ମର ଗୋବର ସିଂ କହିଲା ସୁଅର କେ ବଚ୍ଚା ମୈଁ ତେରେ କୋ ଖା ଯାଉଗା ଆଥୁ ବେ ସିଏ ସୁଅର କେ ବଚ୍ଚା କହିଲା ତମେ ଘୁଷୁରୀ ପୁଅ ତୁ ମତେ ଏମିତି କହିବ କି ଅଦ୍ଭୁତ ଲାଗୁଛି ବାସ୍ ଅଦ୍ଭୁତ ଜିନିଷକୁ କାହିଁକି ଦେଖିବେନି କୋ ପଇସା ଦେଖି ଶାହରୁଖ ଖାଁ ଗୋଟେ ସିନେମା କଲା ରାୱାନ କ'ଣ ରାୱାନ ରଜନୀକାନ୍ତ ଗୋଟେ ସିନେମା କଲା ରବଟ 650 କୋଟି 1200 କୋଟି ଟ୍ରେନ୍ଟାକୁ ଯେମିତି ଦିଆ ସିଲେଇ ଖୋଳ ଖଇନି ଭଳିଆ ଦୋଳି ଦେଇଛି ଗୋଟେ ସିନ୍ରେ ଟୋଟାଲ ଟ୍ରେନ୍ଟାକୁ ଏମିତି ହାତରେ ଆଣିଲା ଖଇନି ଭଳିଆ ଦୋଳି ଫିଙ୍ଗିଦେଲା କିଏ ଶାହରୁଖ ଖାଁ ଟୋଟାଲି ରଜନୀକାନ୍ତ ତା ଦେହରୁ ଫୁଙ୍କିଲା ଗୋଟେ ମନ୍ତ୍ର କଲା 200 ଖଣ୍ଡେ ବାହାରି ପଡ଼ିଲେ ରଜନୀକାନ୍ତ ସବୁଗୁଡ଼ା ରଜନୀକାନ୍ତ ଚକ ହେଇଗଲେ ସାପ ହେଇଗଲେ ସବୁ ରଜନୀକାନ୍ତ ଯୋଡ଼ି ଯୋଡ଼ି ସେ ସିନେମା କରିଛନ୍ତି କେତେ ଟଙ୍କାରେ 1200 ହଜାର କୋଟି ଧରାଯାଉ ବହୁତ ପଇସା ଖର୍ଚ୍ଚ ସେ ସିନେମାଟିକି ଆମ ଓଡ଼ିଆବାଲା କହିବେ ଆମେ କରିବା କେତେ ଟଙ୍କାରେ 20 ଲକ୍ଷ ଟଙ୍କାରେ କହିକି ସିଏ ସାପ କରିଥିବେ ଇଏ କରିବେ ଦଣ୍ଡ ସିଏ କରିଥିବେ ନହେଲେ ତାଙ୍କ ସିନେମା ଆଣିକି କାଟିକି ନଗେଇଦେବେ 1200 ହଜାର କୋଟି ଟଙ୍କା ଯିଏ ଖର୍ଚ୍ଚ କରିଛି ସେ ସିନେମାକୁ ମୁଁ ଦେଖୁଛି 70 ଟଙ୍କାରେ ତମେ ଯଦି 30 ଲକ୍ଷ ଟଙ୍କାର ସିନେମା କରିବ ମୁଁ 70 ଟଙ୍କା ତମକୁ କାହିଁକି ଦେବି 7 ଟଙ୍କା ଓକାତ ସିଡ଼ିରେ ଆଣି ଘରେ ଦେଖିବି ତାମାନେ ଆପଣ କହୁଛନ୍ତି ଯଦି କମ୍ ପଇସାରେ ସିନେମା ହେଉଛି ଆପଣ ବି କମ୍ ପଇସା ଦେବି ଯିବେ ଇରେ ଭାଇ ମୁଁ 500 କୋଟି ଟଙ୍କାର ସିନେମାକୁ ସାର ଯେଉଁ ପଇସା ଦେବି 50 ଲକ୍ଷ ଟଙ୍କା ସିନେମାକୁ ସେ ପଇସା କାହିଁକି ଦେବି ମୁଁ ଭୁଲ କି ପଇସାଟା ମୋର ନା ତମ ବାପ ମତେ ଦଉଛି ପଇସା ଦେଖିବା ନାଇଁ ଆପଣ ଓଡ଼ିଆ ଫିଲ୍ମ ବି ଦେଖୁଛନ୍ତି ହଁ ଦେଖୁଛି ବୋଧ ହୁଏ ସେଗୁଡ଼ା ଘରେ ମାଗଣା ଟିଭିରେ ଦେଖୁଛନ୍ତି ବୋଲି ଆପଣ ଦେଖୁଛନ୍ତି ଏ ଅଭିଯୋଗ ଅଛି ଯେ ମାଗଣା ପାଇଲା ବେଳକୁ ଆପଣ ଦେଖୁଛନ୍ତି ପଇସା ଦେଲା ବେଳକୁ ଆପଣଙ୍କୁ ଏଗୁଡ଼ା ମାଗଣା ଦେଖିବା ଯୋଗ୍ୟ ଆଉ ପଇସା ଦେବା ଯୋଗ୍ୟ ହେଲେ ମୁଁ ପଇସା ଦେଖି ଦେଖନ୍ତି ମୁଁ ଦେଖୁନି କ'ଣ ମୁଁ ଦେଖୁଛି ଆମର ଯେଉଁ ଶ୍ରୀଜଗନ୍ନାଥ କରିଥିଲେ ସବ୍ୟସାଚୀ ମହାପାତ୍ର ଜାଣିଛନ୍ତି ନା ତାଙ୍କ ନାଁ ଶୁଣିଛ ସବ୍ୟସାଚୀ ମହାପାତ୍ର ଓଡ଼ିଆର ଶ୍ରୀଜଗନ୍ନାଥଙ୍କୁ କଲେ 13ଟା ଭାଷାରେ ରିଲିଜ କଲେ କେବଳ ଓଡ଼ିଆ ଛାଡ଼ିକି ଆଉ ସବୁଆଡ଼େ ଭଲ ଦେଖିଲେ ଓଡ଼ିଶା ଲୋକ ଦେଖିଲି କିନ୍ତୁ ମୁଁ ଦେଖିଛି 13 ଥର ଏଇଥିପାଇଁ ଯେ 13ଟା ଭାଷାରେ କରିଛନ୍ତି 13ଟା ଭାଷାକୁ ତ ମୁଁ ସମ୍ମାନ ଦେଇପାରିବି ନାହିଁ ଗୋଟେ ସିନେମାକୁ ମୁଁ ମୋ ହଲ୍ରେ ଯାଇକି 13ଥର ଦେଖିଛି ମୁଁ ଓଡ଼ିଆ ସିନେମା ଭଲ ପାଇନି ଆପଣ କହିବେ ମୁଁ ଭଲ ପାଇନି ବୋଲି ଠିକ୍ ଅଛି ଆପଣ ଆଉ ଗୋଟେ ଯୁକ୍ତି କରୁଛନ୍ତି ଯେ ନକଲ କରୁଛନ୍ତି ଅଲଗା ଭାଷାର କିନ୍ତୁ ଆଜି ଅଲଗା ଭାଷାର ନକଲ ଫିଲ୍ମ ବି ଯେଉଁ ହିନ୍ଦୀ ଫିଲ୍ମ ଆସୁଛି କିଛି ଫିଲ୍ମ ଆସିଥିଲା ରେଡ଼ି ଦବଙ୍ଗ ଆଉ ଏମିତି କିଛି ହିନ୍ଦୀ ଫିଲ୍ମ ଅଛି ଯେଉଁଗୁଡ଼ା 14 ଦିନର ଟିକେଟ୍ ବୁକ୍ ହେଇଯାଇଥିଲା ତାକୁ ବି ଆପଣ ଦେଖୁଛନ୍ତି ତାହା ତ କପି ନା ତାହା କପି ଯେ ତାହା ସେଇ ଧରଣର କପି କପି କର ପାରାଦ୍ୱୀପ ଗୋଟେ ବନ୍ଦର ସିଏ ଲେଖିଛି ତୁ ଯଦି କପି କଲୁ କର ପାରାଦ୍ୱୀପ ଗୋଟେ ବନ୍ଦର କିମ୍ବା ପାରାଦ୍ୱୀପ ଗୋଟେ ସୁନ୍ଦର ବନ୍ଦର ଲେଖ ମାନେ ଆହୁରି ତାଠାରୁ ଭଲ କର ସେମାନେ ଯାହା କରିଥିଲେ ସିଂହମ କରିଥିଲେ ତାକୁ ଏମାନେ ସିଂହମ କଲେ ତାଠାରୁ ଭଲ କରିବା ନାଗି ଚେଷ୍ଟା କଲେ କିନ୍ତୁ ସେ ସିଂହମକୁ ମୁଁ ତୁମକୁ ଆସିକି ତମେ କରିବ ମୁସିକମ୍ କିଏ ଦେଖିବ କୁହ ମୋତେ କଥାଟା କୁହ ତାଙ୍କର ସିନେମା ଆଜ୍ଞା ବିଶ୍ୱାସ କରିବେନି କେଡ଼େ ସୁନ୍ଦର ସିଏ ଭାବି ଭୁବିକିରି କରୁଛନ୍ତି ଯେଉଁ କୟାମତ ସେ କୟାମତ ତକର ଅମିର ଖାଁଙ୍କୁ ଦେଖିଥିଲେ ସେଇ ଅମିର ଖାଁଙ୍କୁ ଯାଇକି 3D ଏଡ଼ିସନ୍ ଦେଖନ୍ତୁ ଆପଣ ଚିହ୍ନି ପାରିବେନି ମଙ୍ଗଲ ପାଣ୍ଡେ ଦେଖିଲା ପରେ ତା ବାପ ବି ଚିହ୍ନି ପାରିଥିବନି ଏଇଟା ମୋ ଅମିର ଖାଁ ଆଉ କିଏ ଅମିର ଖାଁ ସେମାନେ କେତେ ବଦଳୁଛନ୍ତି କେତେ ଭାବୁଛନ୍ତି ତମେ କିଛି ଭାବିବନି ସିନେମା କରୁଛ ଏ କେଉଁଟାରେ ହେଟା ପିଟିଦିଅ
ଆଣ ଆପଣ ଯାହା ଆମ ସିନେମା ଡାଇରେକ୍ଟର ଡିଟୋ ସେ ଓକିଲ ସାଙ୍ଗରେ ସିନେମା ନିର୍ଦ୍ଦେଶକ କ'ଣ ସମ୍ପର୍କ ଆପଣଙ୍କର ରିଡ୍ ଏଣ୍ଡ ରାଇଟ୍ ମାନେ ଲୁକ୍ ଏଣ୍ଡ ରାଇଟ୍ ମାନେ ଦେଖ ନେଖ ମାନେ ଆମ ପରୀକ୍ଷା ବେଳର କଥା ପରୀକ୍ଷା ବେଳ କଥା ସିନେମା ଡାଇରେକ୍ଟର ମାନେ ଦେଖ ପିଟ ମାନେ ଦେଖ ଟେକ ମାନେ ଦେଖିଦିଅ ଟେକ୍ ନେଇଯାଅ ସାମଲ ବାବୁ ଏଠି ଅଦାଲତ ଭିତରେ ଯାହା ଯୁକ୍ତି କରୁଛନ୍ତି ସେ ଯୁକ୍ତିର ସତ୍ୟାସତ୍ୟ ଜାଣିବା ପାଇଁ ମୁଁ ଅଦାଲତକୁ ଜଣେ ଫିଲ୍ମ ପ୍ରଯୋଜକ ଫିଲ୍ମ ପ୍ରଡ୍ୟୁସର ଶରତ ରାଉତଙ୍କୁ ଡାକିବା ପାଇଁ ଅଦାଲତର ଅନୁମତି ଚାହୁଁଛି ଅନୁମତି ଦିଆଗଲା ଶରତ ରାଉତ ଆଜ୍ଞା ଆପଣ ଜଣେ ନାମୀ ଚଳଚ୍ଚିତ୍ର ପ୍ରଯୋଜକ ଅଭିଯୁକ୍ତ କାଠଗଡ଼ାରେ ଯେଉଁ ଦର୍ଶକ ବସିଛନ୍ତି ସାମଲ ବାବୁ ସିଏ ଯାହା ସବୁ ଅଭିଯୋଗ କରୁଛନ୍ତି ଚଳଚ୍ଚିତ୍ର ବାବଦରେ ଓଡ଼ିଆ ଚଳଚ୍ଚିତ୍ର ବାବଦରେ ଏଗୁଡ଼ା କ'ଣ ସତ ପ୍ରାୟତଃ ସତ କିନ୍ତୁ ବେଳେବେଳେ ସତଟାକୁ କିଛି ଆମେ ରିଅଲାଇଜ୍ କରିକି ସେଇଆ କରୁଛୁ କିନ୍ତୁ ସବୁ ସତ ନୁହେଁ ନାଇଁ ନାଇଁ ଯଦି ଦର୍ଶକମାନେ କ୍ଷୁବ୍ଧ ଯେ କପି ହେଉଛି ଆମେ ଦେଖିବୁନି ଆପଣ କପି ସିନେମା କାହିଁକି କରୁଛନ୍ତି ଆପଣ ନିଜେ ଚେଷ୍ଟା କରି କରୁନାହାନ୍ତି ଆମର କ'ଣ ଓଡ଼ିଆରେ କିଛି ଭଲ ଗପ ନାହିଁ କପି ଯେଉଁ ସିନେମାବାଲା କପି ବୋଲି ଆମେ କହୁଛେ ଯେଉଁ ସିନେମାରୁ ଆଣିକି ଆମେ ଏଠି କପି କରିକି କରୁଛୁ ବୋଲି ସେ ଭଦ୍ରବାବୁ ବ୍ୟକ୍ତି କହୁଛନ୍ତି ସେଇଟା ଠିକ୍ କିନ୍ତୁ ସେମାନେ ବି କିଛି କପି କରୁଛନ୍ତି ଯେଉଁଟାକି ଜଣାପଡ଼ୁନି ଆମେ ଟୋଟାଲ କପି କରୁଛୁ ଏଇଥିପାଇଁ ଯେ କମ୍ ପଇସାରେ ହେଇପାରିବ ଗୋଟେ ଫିଲ୍ମଟା କମ୍ ଖର୍ଚ୍ଚ ଭାବିବାକୁ ପଡ଼ିବାକୁ ହେଲେ ଆପଣ ସ୍ତ୍ରୀ ରାତିରେ କାହାଣୀ ନେଇକି ଦେବେ ସକାଳୁ ସୁଟିଂ ସେ କଥା ନୁହେଁ ଭାବିବାକୁ ପଡ଼ିବାକୁ ହେଲେ ଖର୍ଚ୍ଚ କରିବାକୁ ପଡ଼ିବ ଭାବିବା ନେଇ ଖର୍ଚ୍ଚ କୋଉଠି ପଡ଼େ ମୁଁ ଫାଷ୍ଟ ଟାଇମ୍ ଶୁଣିଲି ଭାବିବା ନେଇ ଖର୍ଚ୍ଚ ପଡ଼ୁଛି ଆପଣଙ୍କୁ ରୁହନ୍ତୁ ଆପଣ କହିବାକୁ ଦିଅନ୍ତୁ ଓଡ଼ିଆ ଭାଷା ସଂସ୍କୃତିକୁ ଆପଣ ମଧ୍ୟ ଭଲ ପାଇବା ଦରକାର ଆଜ୍ଞା ତାଙ୍କର ଉଡ଼ାଜ ଯେତେବେଳେ ସିନେମାରେ ଉଲଉଛନ୍ତି ହିରୋ ଆପଣ ଆସିକି ବସ୍ ଷ୍ଟାଣ୍ଡରେ ଉଲଉଛନ୍ତି ଆମର ଅସୁବିଧା କ'ଣ ଅସୁବିଧା ହେଉଛି ବିଶାଖାପାଟଣା ଗୋଟେ ଜାଗା ସେଠି 220 ହଲ୍ ଆଚ୍ଛା ଆନ୍ଧ୍ରପ୍ରଦେଶ ଆନ୍ଧ୍ରପ୍ରଦେଶ ଟୋଟାଲ ଆନ୍ଧ୍ରପ୍ରଦେଶ ମିଶାଇ ଦେଲେ 5,000 ପାଖାପାଖି ହେବ କିନ୍ତୁ ସେମାନେ ଯେଉଁ ଇନଭେଷ୍ଟମେଣ୍ଟ କରିକି ଯେଉଁ ପ୍ରଡ୍ୟୁସର ଯେତିକି ଟଙ୍କା ଇନଭେଷ୍ଟମେଣ୍ଟ କରିକି ଯେଉଁ ଫିଲ୍ମଟା କରୁଛି 5,000 ଭିତରୁ ଯଦି ସିଏ 500 ଫିଲ୍ମ ହେଲେ ତାର ଫିଲ୍ମ ଚାଲିଲା ତାର ପଇସା ପାଇଯିବ ତା ପଇସା ମିଳିଗଲା ଆପଣଙ୍କର ଏଠି କେତେ ହଲ୍ ଅଛି ଆମର ଓଡ଼ିଶାରେ ପାଖାପାଖି 80 ହଲ୍ ମାତ୍ର 80 ହଲ୍ ଯଦି ଗୋଟେ ଫିଲ୍ମ ମୁଁ ତିଆରି କଲି 40 ହଲ୍ ଭିତରେ ଆପଣଙ୍କ ପଇସା ମିଳିବ ନାହିଁ ପଇସା ମିଳିବ ନାହିଁ ତେଣୁ କରି ଆମେ କପି କରୁଛୁ ଉଡ଼ାଜାହାଜ ଓହ୍ଲେଇଲା ବେଳେ ଏୟାରପୋର୍ଟଟାକୁ ସେମାନେ ହୁଏତ ଇଏ ରିକ୍ସାରେ ଓହ୍ଲେଇବେ ଆଉ ସେ ସୁଇମିଂ ପୁଲ ଲଗାଇଦେଇଥିଲେ ତମେ ଆମେ ଗାଁ ପୋଖରୀରେ କରୁଛୁ ପୋଖରୀରେ କର ହଁ ଅସୁବିଧା କ'ଣ ହେଉଛି ହିରୋଇନ ପୋଖରୀରେ ଗାଧୋଉଛି ପାଣିରେ ଗାଧୋଉଛି ତମର ପାଣି ଆକାଶରେ ଗାଧୋଉନି ସୁଇମିଂ ପୁଲଟା ନୁହଁ ସୁଇମିଂ ପୁଲ ତମେ ଆଧୁନିକ ଷ୍ଟାଇଲରେ କହୁଛ ସୁଇମିଂ ପୁଲ ତମ ଫିଲ୍ମରେ ହିରୋଇନଟା ମୁଖ୍ୟମନ୍ତ୍ରୀ ଝିଅ ସେ ଆଜି ଗାଁ ପୋଖରୀରେ ଗାଧେଇବ କ'ଣ ଫିଲ୍ମ ମୁଖ୍ୟମନ୍ତ୍ରୀ ସୁଇମିଂ ପୁଲରେ ଗାଧେଇଥିଲା ସେ ମୁଖ୍ୟମନ୍ତ୍ରୀ ଆଉ ଏ ମୁଖ୍ୟମନ୍ତ୍ରୀ ଝିଅ ଏଠି ଫିଲ୍ମ କଥା ପଡ଼ିନି ଫିଲ୍ମର ଇନଭେଷ୍ଟମେଣ୍ଟ କ'ଣ ପାଇଁ ହୁଏ କାହିଁକି ତାର ଲସ୍ ହୁଏ ତାର ମୋଟାମୋଟି ରିସ୍କ ନିଏ ସବୁବେଳେ ପ୍ରଡ୍ୟୁସର ଆପଣ ଏତେ କଥା କହୁଛନ୍ତି ଥରେ ଫିଲ୍ମ କରି ଦେଖିନିଅନ୍ତୁ ତ କ'ଣ ଅସୁବିଧା ହେଉଛି କପି କରିବାଟା ଛାଡ଼ିଦେଲେ ଅନ୍ତତଃ ଏମାନେ ଏମାନେ ଯେତେବେଳେ ଅନ୍ୟ ଭାଷାରେ ସେଇ ସିନେମା ଦେଖୁଛନ୍ତି ଏଇ ଦର୍ଶକମାନେ ସେମାନେ ଓଡ଼ିଆରେ ଦେଖିବାକୁ ଆଉ ଇଣ୍ଟରେଷ୍ଟ ନେଉନାହାନ୍ତି ଆପଣ ଯଦି ଆପଣ କ'ଣ ନିଜେ ଗପ କରିପାରିବେ ନାହିଁ ଆପଣଙ୍କର ଯେଉଁ ଟେକ୍ନିସିଆନ ମାନେ ଅଛନ୍ତି ଯେଉଁମାନେ ଆପଣଙ୍କର କାମ କରୁଛନ୍ତି ଆମେ ଆକ୍ଚୁଆଲି ସାର୍ ରିସ୍କ ନେବାକୁ ଚାହୁଁ ଯେଉଁଟା ଆନ୍ଧ୍ରପ୍ରଦେଶରେ ହିଟ୍ ହେଇଛି ବମ୍ବେ ଯେଉଁଟା ହିଟ୍ ହେଇଛି ବାଙ୍ଗାଲୋରରେ ଯେଉଁଟା ହିଟ୍ ହେଇଛି ସେଇଟା ତ ଆମର ଅଟୋମେଟିକାଲି ହିଟ୍ ହବ ଆମେ କପି କରିଦେଲୁ କମ୍ ପଇସାରେ ସେଠି ସୁପର ହିଟ୍ ହେଇଛି ଏଠି ହିଟ୍ ବି ହେଇଯିବ ତାହେଲେ ଡାଇରେକ୍ଟରଙ୍କର ବାହାଦୁରୀ କ'ଣ ରହିଲା ଡାଇରେକ୍ଟର ବାହାଦୁରୀ ଅଛି କେତେ କଥା ନାହିଁ ପଇସାଟା ଖର୍ଚ୍ଚ କରିଛି ମୁଁ ଚଳଚ୍ଚିତ୍ର କରନ୍ତୁ ଆଜ୍ଞା ଓଡ଼ିଆ କାହାଣୀ ଓଡ଼ିଆ କଥା ବି ଓଡ଼ିଆରେ ଆସୁଛି ତଫାତ୍ ରହୁଛି ଯେଉଁ କହୁଛନ୍ତି କପି କରିବା ପାଇଁ କପି କରିବାକୁ ଆମେ ବାଧ୍ୟ ହେଉଛୁ ଏଇଥିପାଇଁ ଯେ ସ୍ୱଳ୍ପ ପଇସା ଭିତରେ ଯେତେବେଳେ ରିସ୍କଟା ମୁଁ ନେଉଛି କାଲି ଫିଲ୍ମଟା ହିଟ୍ ହେଇଗଲେ ହିରୋ କହିବ ମୋ ଯୋଗ ଯେତେବେଳେ କାହିଁକି ଦଶହରା ଗୋଟେ ଛୁଟି ସାର୍ ଦଶହରା ଛୁଟିରେ ସ୍ତ୍ରୀ ଛୁଆ ପିଲା ବାପା ଗୋଟେ ସିନେମା ରିଲିଜ ହବ 50 ହେଲେ ଆଉ ଗୋଟେ ପାଇଥିବ 6 କିଏ ନିଜ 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 ଭିତରେ ତମର କଟୁନି ତମେ କୁଆଡୁ ଆଇଛ ଗୋଟେ ବାର ମାସରେ 12 ସିନେମା ରିଲିଜ କରୁନ 15 ଦିନରେ ଗୋଟେ କରୁନ 24 ହବ ଏକା ଥରେ ଆସିବେ 6 ଭଡ଼ା ପଡ଼ିକି କାହାରି ବେପାର ହଉଥିବ ସବୁ ବୋ ଖାଇଲା ଭଳିଆ ମୁଁ କରି ବସିଥିବେ ଇଏ କ'ଣ ନିଜ ନିଜ ଭିତରେ ଭାଗବାଣ୍ଟ କରୁନ ଗୋଟେ ଛୁଟି ଦିନ ଭିତରେ 4 ଫିଲ୍ମ ଆପଣ ଦେଖିପାରିଲେ ସେଇଟା ସୁଯୋଗ ଦିଆଯାଉଛି କିଏ ଦେଖନ୍ତି ଭାଇ ଡାକ୍ତର ପରା ମେଡିସିନ ଦେନେ କହୁଛି ସକାଳେ ଗୋଟେ ଖାଇବ ଖରାବେଳେ ଗୋଟେ ଖାଇବ ରାତିରେ ଗୋଟେ ଖାଇବ ଡାକ୍ତର ଏଇଟା ହଉଛି ମନୋରଞ୍ଜନ ଏଇଟା ରୋଗ ନୁହେଁ ଆପଣ ମନୋରଞ୍ଜନ କରିବା ପାଇଁ ଯିବେ ତମେ ମନୋରଞ୍ଜନ କରୁଛ ମନ ଥରେ ପୋଷ୍ଟ ପେଡ୍ କରିକି ଦେଖ ଫିଲ୍ମ ଦେଖି ସାରିଲା ପରେ ଲୋକ ପଇସା ଦେବେ ତାପରେ ଯଦି ତମେ ପଇସା ପାଇବ ତାପରେ ମତେ କହିବ ଆଗକୁ ତୋରା ପଇସା ନେଇ ଯାଉଛ ବୋଲି ଭାବି ରଙ୍ଗ ଦେଖଉଛ ଆପଣଙ୍କର ଆଉ ଯଦି କିଛି ଅଭିଯୋଗ ଭିନ୍ନ ଅଭିଯୋଗ ଅଛି କୁହନ୍ତୁ ସିନେମା ଗୁଡା ପକଉଛ ସେ ହଲ୍ ଗୁଡାକୁ ସଜଉନ
ସପରେ ମତେ ଗୋଟେ ହଲ୍ରେ ବସେଇଦେଲେ କରିବାଟା ବହୁତ କଷ୍ଟ, ବାଙ୍କି ଯାଇଥିଲେ ଗୋଟେ ହଲ୍ରେ ମତେ ଖଟ ଉପରେ କହିଲେ ବସ, ଦୌଡ଼ିଆ ଖଟ, ସେଗୁଡ଼ା ସଜଉନ, ଯୋଉଠି ତମେ ପଇସାଟା ପାଇବ ତାକୁ ବି ସଜେଇବ ନାହିଁ, ସିନେମା ଚୋରି କରିବ, ଚୋରି କଣ? ଠିକ ଅଛି ଶରତ ବାବୁ, ଆଜ୍ଞା ଶରତ ବାବୁ, ଯାହା ହେଲେ ବି ଆପଣ ଏଇ ଅଳ୍ପ ସିନେମା ହଲ୍ ଭିତରେ ସିନେମା କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ, ଏବେ ଆପଣ ଆସିପାରନ୍ତି। ଆପଣ ଓଡ଼ିଆ ଦର୍ଶକ, ଆଜ୍ଞା ଆପଣଙ୍କ ନାଁରେ ବହୁତ ଅଭିଯୋଗ ହେଇଛି। କଣ ଅଭିଯୋଗ? ଆପଣ ଯେତେବେଳେ ବି କୋଉଠି ବସୁଛନ୍ତି, ଆପଣ ଅମୀର ଖାଁ, ଅମିତାଭ ବଚ୍ଚନ, ଶାହରୁଖ ଖାଁ, କମଲା ହାସନ, ରଜନୀକାନ୍ତ ଏଙ୍କ କଥା ଡିସ୍କସନ କରୁଛନ୍ତି, କିନ୍ତୁ ଓଡ଼ିଆ ଅଭିନେତା ଅନୁଭବ, ସବ୍ୟ, ଅର୍ଚ୍ଚିତା, ପ୍ରିୟା ଏମାନଙ୍କ କଥା ଆପଣ କେବେ ଆଲୋଚନା କରୁନାହାନ୍ତି? ଏଗୁଡ଼ା ଛୁଆଗୁଡ଼ା, ଏମାନଙ୍କର କିଛି ଭୁଲ ନାହିଁ, ଏମାନଙ୍କୁ ମୁଁ ବି ବହୁତ ଭଲ ପାଏ ସେ ଛୁଆଗୁଡ଼ାକୁ। ମୋର କହିବା କଥା, ଯେତେବେଳେ ସିନେମା ଗୋଟେ ପ୍ରଡ୍ୟୁସର କରୁଛି ଫାଇନାଲ, ଗୋଟେ ଡିରେକ୍ଟର ଆଣିକି ଆର୍କିଟେକ୍ଚର ଡିଜାଇନ୍ ଦେଇଦେଉଛି ଏଇ ଘରଟା କରିବି, ସେଇ ଭିତରେ କବାଟଟା ହେଉଛି ଅନୁଭବ, ଦୁଆର ବନ୍ଧଟା ହେଉଛି ଆଉ ଜଣେ, କାନ୍ଥର ରଙ୍ଗଟା ହେଉଛି ସବ୍ୟସାଚୀ, ତା ଛାତଟା ହେଉଛି ବାବୁସାନ, ତ ଏମାନଙ୍କ ଭିତରେ ଆଙ୍କୁ ଦୋଷ ଦେଇକି ଲାଭ କ'ଣ? ସେ ଛୁଆ କ'ଣ ଜାଣିଛନ୍ତି? ତାଙ୍କୁ ଯାହା ଅଭିନୟ କରିବ ସେ ଅଭିନୟଟିକି ତାଙ୍କର ପାରିବା ପୁଣିମା ଅନୁସାରେ ସେମାନେ ଦେଖେଇବେ। ତମର ପରା ଆର୍କିଟେକ୍ଚର ଡିଜାଇନ୍ଟା ଭୁଲୁ, ଯେଉଁ ଘରଟା କଚାଟରୁ ପାଣି ମିଳିବ ନାହିଁ। ଆପଣଙ୍କ କଥା ଠିକ, ଯଦି ଡିଜାଇନର ଠିକ ନ ରହିବ ତାହେଲେ ପୋଲ ଭୁଷୁଡ଼ି ପଡ଼ିବ, କିନ୍ତୁ ଆପଣ ଓଡ଼ିଆ ସିନେମା ଦେଖିଲେ ଏଠି କୁକୁଡ଼ା ଆଗ କି ଅଣ୍ଡା ଆଗ ସେ କଥା ନୁହେଁ, ଦର୍ଶକମାନେ ଯଦି ସମର୍ଥନ ଦେବେ ତାହେଲେ ଏମାନେ ପ୍ରଯୋଜକମାନେ। ଶୁଣନ୍ତୁ ଗୋଟେ କଥା କହିବି, ହୋଟେଲକୁ ଆପଣ ଖାଇବା ନେଇକି ଯାଇଛନ୍ତି, ହୋଟେଲକୁ ଭାତ ଡାଲମାଟା ମଗେଇଦେଲେ, ଭାତଟା ଖଟା ନାଗିଲା କିମ୍ବା ରାତିର ପଖାଳ ମିଶେଇ ଦେଇଛି କିମ୍ବା ଡାଲମାଟା ଲୁଣିଓ ପଡ଼ି ନାହିଁ, ଯଦି ଆପଣ କହିବେ ଆଜ୍ଞା ଡାଲମାଟା ଭଲ ହେଇନାହିଁ ଆଜ୍ଞା ଆଉ ଗୋଟେ ହଉ କହି ଖାଇଦେଲେ, ହୋଟେଲ ବାଲା କହିବ ନାହିଁ ତ ଖାଉଛନ୍ତି ଆଉ, ତାପରେ ବି ଯିଏ ଆସିବେ ସେଇଟା ତାକୁ ଦିଅ। କିନ୍ତୁ ଯଦି ଭାତ ଖରାପ ହେଇଛି, ଧରିବ ପ୍ଲେଟ ଫୋପାଡ଼ିବ, ତାପରେ ଯେଉଁ ଲୋକ ଆସିବ ସେ ଦବା ଆଗରୁ ତା ଛୁଆ କହିବ ରସ ଭାତ ଦେଇନି, ପୁଣି ଫୋପାଡ଼ିବି, କଥାଟା ବୁଝୁଛନ୍ତି ନା? ଆମ ଭିତରେ ଥରେ ଯଦି ରିଜେକ୍ଟ କରିବାର କଥାଟା ପଳେଇ ଆସିବ, ସେମାନେ ନିଜକୁ ସଜେଇବାର ଆଶାଟା ସମ୍ଭାବନାଟା ରଖିବେ, ଆମେ ତ ଯାଉଛୁ ସିଏ କାହିଁ ସଜେଇବେ ମୋତେ କହୁନାହାନ୍ତି। ଆମେ ଯଦି ଯିବା ବନ୍ଦ କରିଦେବୁ ସେମାନେ କହିବେ ନା ଏମାନଙ୍କୁ କ'ଣ ଦରକାର, ଏମାନଙ୍କୁ ରେବତୀ ଦରକାର, ଏଇମାନଙ୍କୁ ଛଅ ମାଣ ଆଠ ଗୁଣ୍ଠ ଦରକାର, ଏଇମାନଙ୍କୁ ନୀଳ ମାଷ୍ଟ୍ରାଣୀ ଦରକାର, ଇଏ ଆମ ଗାଁରେ କ'ଣ ପ୍ରେମ କରୁନାହାନ୍ତି? ପାଞ୍ଚ ଘରର ପାଞ୍ଚ ଭାଇର ପରିବାର ଗୋଟେ କ'ଣ ଭାଙ୍ଗୁ ନାହିଁ, ପର ଝିଅ ଭାଙ୍ଗି ଦେଉଛନ୍ତି ଘର, ପୁଣି ତାଙ୍କ ଭିତରେ ମ୍ୟୁଚୁଆଲ ହେଉନାହିଁ, ସେଇ କାହାଣୀକି କରୁନୁ? ଠିକ ଅଛି, କିନ୍ତୁ ଆପଣ ଯଦି ଏମିତି ପୁରା ଯିବା ବନ୍ଦ କରିଦେବେ, ରିଜେକ୍ଟ କରିଦେବେ, ତାହେଲେ ହୁଏତ ସିନେମା ଶିଳ୍ପ ବନ୍ଦ ହେଇଯିବ, କ୍ଷତି ହବ। ରିଜେକ୍ଟାନ୍ସ ରହିଲେ ହିଁ ଏମାନେ ତାଙ୍କ ମନ ଭିତରେ ଆମ ପାଖରୁ ଏକ୍ସେପ୍ଟାନ୍ସଟାକୁ ଆଶା କରିବେନି, ଆମେ ଯେପର୍ଯ୍ୟନ୍ତ ରିଜେକ୍ଟ ନ କରୁଛୁ ସେମାନେ ତ ହତ ଚାଲିଛି ଚାଲିଛି ଆଉ ଚୋର ତ କରୁଛେ ବଞ୍ଚିଛେ ଆଉ। ଠିକ ଅଛି ଶାମଲ ବାବୁ, ଆପଣ ତ ବହୁତ ଯୁକ୍ତି କଲେ, ଆପଣଙ୍କ ନାଁରେ ଯାହା ଅଭିଯୋଗ ଥିଲା ତା ବି ମୁଁ ଆପଣଙ୍କୁ ଶୁଣେଇଲି, ଏବେ ବିଚାରପତି ବିଚାର କରିବେ କେଉଁଟା ଠିକ କେଉଁଟା ଭୁଲ, ଭୁଲ ଆପଣମାନଙ୍କ ପାଖରେ ଅଛି ନା ସିନେମା ତିଆରି କରୁଥିବା ବ୍ୟକ୍ତି? ସାରେ ବସିଛନ୍ତି, କୁହନ୍ତୁ। ଦେବାଶିଷ ବାବୁ ନମସ୍କାର, ପ୍ରକୃତରେ ଆପଣଙ୍କ ଯୁକ୍ତି ଗୁଡିକ ଅକାଟ୍ୟ ଦେଖିଲେ ଦେଖିଲେ, କିନ୍ତୁ ସାର ବୁଦ୍ଧି, କିନ୍ତୁ ଆପଣ ଏତେଟା ବିମୁଖ ହେବା ଉଚିତ ନୁହେଁ, ଆପଣ ଆପଣଙ୍କର ସୁଚିନ୍ତିତ ପରାମର୍ଶ ଦିଅନ୍ତୁ। ଆସିଲେ ମୁହଁ ଉପରେ ଜବାବ ଦେଇକି ଯାଉଛନ୍ତି, ସୁଚିନ୍ତିତ ପରାମର୍ଶ ଦେଲେ ନିଶ୍ଚୟ ଶୁଣିବେ। ପ୍ରକୃତରେ ଆମେ ଆମ ସଂସ୍କୃତି ଆଉ ନାଚନ ଆଇଟମ ଗୀତ ହୁଏ କି ଆମ ପାଲା ଗାଁକୁ ନେଇକି ଆଇଟମ ଗୀତ କରିହବନି, କର ଦେଖିବା ତାର ଦେଖିବେ ତାପରେ କହିବ। ପ୍ରକୃତରେ ଆମ ସଂସ୍କୃତି ଓ ପରମ୍ପରା ଠାରୁ ଆମେ ଦୂରେଇ ଯାଉଛେ, ସେଥିପ୍ରତି ପ୍ରଯୋଜକ ବନ୍ଧୁମାନେ ଓ ନିର୍ଦ୍ଦେଶକ ଭାଇମାନେ ସଚେତନ ହେବା ଦରକାର, ଓଡ଼ିଆ ଭାଷାକୁ ଭଲ ପାଇବା ଦରକାର, ଓଡ଼ିଆ କାହାଣୀକୁ ନେଇ ଚଳଚ୍ଚିତ୍ର ନିର୍ମାଣ କରିବା ଦରକାର। ଆଉ ପ୍ରକୃତରେ ଅନୁକରଣ କଲେ ଆମ ଚଳଚ୍ଚିତ୍ର ଶିଳ୍ପର ବିକାଶ ଘଟିବନି, ଚଳଚ୍ଚିତ୍ରର କ୍ୱାଣ୍ଟିଟି ବଢ଼ିପାରେ। ବନ୍ଦରକୁ ବାନ୍ଦର କନେ ବି ଆମେ ଦେଖିବୁ, ବନ୍ଦରକୁ ମାଙ୍କଡ଼ ଦେଖିବେ କିଏ ଦେଖିବ? ତାକୁ ଆପଣ କହୁଛନ୍ତି ଦଶଟା ଛୁଆ ଜନ୍ମ କର, କୋଡ଼ିଏଟା ଛୁଆ ଜନ୍ମ କର, ଗୋଟେର ପୋଲିଓ, ଗୋଟେର ଦାନ୍ତ ଥିବନି, ଗୋଟେର ଆଖି କଣା, ନା ମୁଁ କହୁ ଚାରିଟା ସିନେମା କର, କିନ୍ତୁ ଆଏସ୍ ଗୋଟେ ଓଏସ୍ ଗୋଟେ ଆଇପିଏସ୍ ଥିବ, କ୍ୱାଲିଟି ଦରକାର, ବାସ୍ ଠିକ, କ୍ୱାଲିଟିଟା ଇମ୍ପୋର୍ଟାଣ୍ଟ। ଆପଣ ଆପଣଙ୍କ ସୁଚିନ୍ତିତ ପରାମର୍ଶ ପ୍ରଦାନ କରନ୍ତୁ, ଯୋଉଟା ପ୍ରଡ୍ୟୁସର ଡାଇରେକ୍ଟର ବନ୍ଧୁମାନେ ଗ୍ରହଣ କରିବେ ବୋଲି ଅଦାଲତ ଆଶା କରନ୍ତି। ଆଜ୍ଞା, ଏହା ସହିତ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, ଓଡ଼ିଆ ଚଳଚ୍ଚିତ୍ରର ଯେଉଁ ଅଂଶଟା ତାଙ୍କୁ ଭଲ ଲାଗୁନି ବା ଯେଉଁ ବିଭାଗଟା ତାଙ୍କୁ ଭଲ ଲାଗୁନି, ସେଥିପାଇଁ ସେଟା ଆପଣ ତା ଉପରେ ସ୍ୱର ଉତ୍ତୋଳନ କରନ୍ତୁ ଏବଂ ସେମାନଙ୍କର ସୁଚିନ୍ତିତ ପରାମର୍ଶ ଦିଅନ୍ତୁ, ତା ଉପରେ ଆଲୋଚନା ହେଉ ସମାଲୋଚନା ହେଉ, ତାହେଲେ ଯାଇକି ଓଡ଼ିଆ ଚଳଚ୍ଚିତ୍ର ଆମର ସୁଧୁରିବ, ଏଇ ଆଶା ଅଦାଲତ କରନ୍ତି। ଏହି ପରାମର୍ଶ ସହିତ ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ଏଇଠି ରଖାଗଲା। ଗୋଟେ ଆଜ୍ଞା ଗୋଟେ ଗୀତ ବାହାରିଛି ଏବେ ଖୋଲା ବିରି, ଗୋଟେ ଗୀତ ବାହାରିଛି କୋଉଟା, ମାନେ ବିରି ଭଳିଆ ଜିନିଷକୁ ସେ ଖୋଲିକି ଗୀତ ଗାଇଛନ୍ତି, ସେ କଣ ହ୍ୱାଇ ଦିସ୍ ଖୁଲା ବିରି ଖୁଲା ବିରି ଖୁଲା ବିରି, ସେଟା ଗୋଟେ ଅଲଗା କଣ, ସେଟା କଣ ସେମିତି? ହଁ ମୁଁ ସେ କଥା ଭାବିନି, ବିରିକି ବି କେମିତି ଖୋଲି,
ସେମାନେ ମଦ ପିଉଛି ସୋଡ଼ା ନାହିଁ ପାଣି ଟିକେ ଦିଅ ବେ ଦିଅ ଏମିତି ଗୀତ ହିଟ୍ କରିଦେଉଛନ୍ତି ଆମର ଏଠି କ'ଣ କରିବେ କ'ଣ କରିବେ ଇଏ ଦିଲ ଆସିକାନା ମୋ ଆଖି ତୋ ଆଇନା କିଏ ଶୁଣିବ ଭଲ କଥା କହିନେ ତ ନାକର ଆଉ କହିବୁ କାହାକୁ ଶୁଣିବ କିଏ ଯିଏ ଶୁଣିବ ତା ଘରକୁ ଆପଣ ସମାଲୋଚନା କରୁଛନ୍ତି ଆପଣ ପ୍ରଶଂସା ବି କରନ୍ତୁ ଯେଉଁମାନେ ଭଲ କରୁଛନ୍ତି